ଦେବେନ୍ଦ୍ର ଶର୍ମା ପୂର୍ବତନ ବିଧାୟକ ଆଳି ନିର୍ବାଚନ ମଣ୍ଡଳୀ। ପ୍ରଥମ କଥା ହେଉଛି ତାଙ୍କ କଥାରୁ ଜଣାପଡ଼ୁଛି ସେ ଶକ୍ତି ମନ୍ତ୍ରୀ ନୁହନ୍ତି, ଶକ୍ତି ବିହୀନ ମନ୍ତ୍ରୀ। ମିନିଷ୍ଟର ହ୍ୟାଭ୍ ନୋ ପାୱାର, କୌଣସି ଶକ୍ତି ନଥିବା ମନ୍ତ୍ରୀ ବୋଲି ଭାବୁଛି ତାଙ୍କ ଷ୍ଟେଟମେଣ୍ଟର। ସେ କହିଲେ ଭିତ୍ତିଭୂମିର ଅଭାବ, ଭିତ୍ତିଭୂମି କିଏ କରିବ ସରକାର? ଓଡ଼ିଶାରେ କିଏ ସରକାରରେ ଅଛି ଦୀର୍ଘ 22-25 ବର୍ଷ ହେବ? ବିଜେଡ଼ି ଦଳ ଅଛି, ସିଏ ହୁଏତ ଶକ୍ତି ମନ୍ତ୍ରୀ ଏବେ ନୂଆକିରି ହେଇଥାଇପାରନ୍ତି, କିନ୍ତୁ ଶକ୍ତି ବିଭାଗ ଥିଲା, ମନ୍ତ୍ରୀ ବି ସେଥିରେ ଥିଲେ। ତ ଭିତ୍ତିଭୂମି ଅଭାବ ଯଦି ତାଙ୍କ କଥା କହିବା କଥା ସତ୍ୟ ହେଇଥାଏ, ସେଥିପାଇଁ ଦାୟୀ କିଏ? ଭିତ୍ତିଭୂମି କାହିଁକି 20-25 ବର୍ଷ ହେଲା ସଜଡ଼ା ହେଇନି, ୟାର ଉତ୍ତର କିଏ ଦେବ? ପାୱାର କଟ୍ ହେଉନାହିଁ, ଏହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି କୁହାହେବ। ତାଙ୍କ ଭାଷାରେ ପାୱାର କଟ୍ ହେଉନାହିଁ, କି ପାୱାର କଟ୍ ପାଇଁ ସେ ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ ଯେଉଁ କହୁଛନ୍ତି ଲାଇନ୍ ଟ୍ରିପ୍ କରୁଛି, ଦିନରେ କେତେ ଥର ଲାଇନ୍ ଟ୍ରିପ୍ କରିବ? ଥରେ ଦୁଇ ଥର? ତ ଅଧିକାଂଶ ସମୟରେ ଲାଇନ୍ ରହୁନାହିଁ, 5 ମିନିଟ୍ ଆସୁଛି, 10 ମିନିଟ୍ ଯାଉଛି। ସେ ଏହାକୁ ଅଘୋଷିତ ବିଦ୍ୟୁତ କାଟ କୁହାଯାଏ, ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଟାଟା କମ୍ପାନୀ ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ପ୍ରମାଣିତ ହେଉଛି। ଗରିବ ଲୋକଙ୍କ ଉପରେ ଯେଉଁଭଳି ଭାବରେ ବିଦ୍ୟୁତ ଟିକସ ଧାର୍ଯ୍ୟ କରାହେଉଛି, ସାଧାରଣ ଲୋକଙ୍କୁ ଲୁଟ୍ କରାହେଉଛି, ଯେଉଁଭଳି ଭାବରେ ଫାଇନ୍ କରାହେଉଛି, କିନ୍ତୁ ଥିଲାବାଲା ଲୋକ ବିଜେଡ଼ି ଦଳର ଲୋକଙ୍କ ବିରୁଦ୍ଧରେ ସେଭଳି ଆକ୍ସନ୍ ନାହିଁ। ନିଜ ମନ୍ତ୍ରୀଙ୍କ ଘରେ ମିଟର ଲାଗିଛି ତ? ମୋର ପ୍ରଶ୍ନ ହେଉଛି ଯେ ଆଳିରେ ମନ୍ତ୍ରୀଙ୍କ ରାଜବାଟୀରେ ଯେଉଁ ରଜାଘର ପ୍ୟାଲେସ୍ ବୋଲି କହୁଛନ୍ତି, ସେଠି ମିଟର ଲାଗିଛି ତ? କେତେ କିଲୋୱାଟ୍ର ସେ କହିଛନ୍ତି ଲୋକ ଯେଉଁଭଳି ଭାବରେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ଯେତିକି କ୍ୟାପାସିଟି ତାକୁ ବହୁ ଅଧିକ ବ୍ୟବହାର କରୁଛନ୍ତି, ଜଣେ 2 କିଲୋୱାଟ୍ ଲୋଡ଼୍ ନେଇ 5 କିଲୋୱାଟ୍ ବ୍ୟବହାର କରୁଛି। ମୁଁ କହିବି ଯେ ତାଙ୍କ ଘରେ କେତେ କିଲୋୱାଟ୍ର ସେ ଲାଇନ୍ ନେଇଛନ୍ତି ଆଉ କେତେ କିଲୋୱାଟ୍ର ବ୍ୟବହାର କରୁଛନ୍ତି, ଏହାକୁ ସାର୍ବଜନୀନ କରନ୍ତୁ। ଟାଟା କମ୍ପାନୀ ଲୋକଙ୍କ ଆଗରେ ପ୍ରକାଶ କରୁ ଯେ ପ୍ରତାପ ଦେବ ମନ୍ତ୍ରୀ ହିସାବରେ ତାଙ୍କ ଘରେ ଯାହା ନାଁରେ ବିଦ୍ୟୁତ ଅଛି, କେତେ କିଲୋୱାଟ୍ର ଲୋଡ଼୍ ସେ ନେଇଛନ୍ତି? ଯଦି ସେତିକି କିଲୋୱାଟ୍ର ସେ ବ୍ୟବହାର କରୁଛନ୍ତି, ମୋର କିଛି କହିବାର ନାହିଁ। ମୁଁ କାହିଁ ଭାବୁଛି ତାଙ୍କର ମିଟର ହିଁ ନାହିଁ, ତାଙ୍କ ଘରେ ମିଟର ହିଁ ନାହିଁ, ତାଙ୍କୁ ମାଗଣାରେ ବିଦ୍ୟୁତ ସେବା ଟାଟା କମ୍ପାନୀ ଯୋଗାଇ ଦେଉଛି, ଏବଂ ଯଦି ପଇସା ନେଉଛି ସେ ମଧ୍ୟ ରେଗୁଲାର ନୁହେଁ, ବହୁତ ବାକି ବି ଥିବ। ଏ କଥା ଆମର ଅଭିଯୋଗ ସତ୍ୟ ନ ହୋଇପାରେ, ତଦନ୍ତ କଲେ ଜଣାପଡ଼ିବ, କିନ୍ତୁ ସରକାର ଏ ସରକାରରେ ପ୍ରତାପ ଦେବ ଶକ୍ତି ମନ୍ତ୍ରୀ ନୁହନ୍ତି, ଶକ୍ତିହୀନ ଶକ୍ତିବିହୀନ ମନ୍ତ୍ରୀ। ଗୋଟିଏ ଟ୍ରାନ୍ସଫର୍ମର ଲଗାଇବାର କ୍ୟାପାସିଟି ନାହିଁ, ଗୋଟିଏ ଗାଁକୁ ଇଲେକ୍ଟ୍ରିକ୍ ଦେବାର କ୍ୟାପାସିଟି ନାହିଁ, ଟାଟା କମ୍ପାନୀକୁ ବିକି ଦେଇଛନ୍ତି। ଆମେ ବଳକା ରାଜ୍ୟ, ବିଦ୍ୟୁତରେ ଆମେ ବଳକା ରାଜ୍ୟ, ଆମର କାହିଁକି ପାୱାର କଟ୍ ହେବ? ତମେ ଅନ୍ୟ କମ୍ପାନୀକୁ ସବୁ ବିଦ୍ୟୁତ ବିକୁଛ,